ଓଡ଼ିଆ ଭାଷାରେ ମହାଭାରତ କିଏ ଲେଖିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି କ ବାଲ୍ମୀକି, ଖ ଜଗନ୍ନାଥ ଦାସ, ଗ ସାରଳା ଦାସ, ଘ ବଳରାମ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଉଛି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଭାର ପ୍ରଥମ ସମ୍ପାଦକ କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି କ ଚୌଧୁରୀ କାଶୀନାଥ ଦାସ, ଖ ଗୌରୀଶଙ୍କର ରାୟ, ଗ ଗୌରୀପ୍ରସାଦ ବିସ୍ମିଲି, ଘ ରାମ ଶରଣ ଶର୍ମା। ଏହାର ସଠିକ୍ ଉତ୍ତର ହେଉଛି ଗୌରୀଶଙ୍କର ରାୟ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଇମ୍ପୋର୍ଟାଣ୍ଟ ଜିକେ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।